ମାଲପୁଆ କହିଲେ ମାନେ ମୋର ଗୋଟେ କଥା ମନେ ପଡ଼େ। ଆମ ଗାଁର ଗୋଟେ ବୁଢ଼ୀଟେ ମରିଯାଇଥିଲା, ତାର 7-8 ଦିନ ଯେଉଁ ପଣା ଦିଆ ହେଉଛି 9 ଦିନ, ସେଇଟା ଯାଇଥିଲା ଆମର ଗୋଟେ ଦାଦାର ପୁଅ ଭୋଜି ଖାଇବାକୁ। ଭୋଜି ଖାଇକି ଆସିଲା ପରେ ତାକୁ ପଚାରିଲୁ ତୁ କ'ଣ ଖାଇଲୁ? କହିଲା କି ପୁରୀ, ଇଟଲି, ବରା ସବୁ ଖାଇଲି, ଆଉ କ'ଣ ମାଲପିଲା ଖାଇଲି। ମାଲପୁଆ ମାନେ ସେ ତା ନାଁ ଜାଣିନଥିଲେ, ସେଥିପାଇଁ ସେ ମାଲପିଲା କହିଲା। ଆମେ ତା କଥା ଶୁଣି ଏତେ ଜୋର ହସିଲୁ, ଆରେ ମାଲପିଲା କ'ଣ? କହିଲାକୁ କହୁଛି ଯେଉଁ ନାଇଁଲୋ ମିଠାଟା ଗୋଲ ଗୋଲ ହେଇଥିବ, ଚିନି ସିରା ପଡ଼ିଥିବ, ସେଇଟା ମାଲପିଲାଟା, ଯେଉଁ ସେଇଟା ଖାଇଲି। ତାକୁ ପୁଣି କହିଲୁ ଯେ ସେଇଟା ମାଲପିଲା ନାହିଁ, ସେଇଟା ମାଲପୁଆ। ଏବେ କେତେବେଳେ ମନେ ପଡ଼ିଗଲେ ତାକୁ ଚିଡ଼େଇ ଦେଉ, ଆରେ ଶୁଭ ମାଲପିଲା ଖାଇବା, ମାଲପିଲା ଆଣିବାକୁ ଯିବା, ଆମର ଆଜି ମାଲପିଲା ହେଇଛି, ଏମିତି ସବୁ ଚିଡ଼େଇ ଦେଉ। ସିଏ ଟିକେ କିଛି ହୁଏନି, ମାନେ ଟିକେ ଏମିତି ମୁର୍କେଇକି ହସି ଦିଏ।